ସମସ୍ତଙ୍କୁ ମୋର ନମସ୍କାର। ଶାରଦୀୟ ଦୁର୍ଗା ପୂଜା ଅବସରରେ ମୋର ସମସ୍ତ ମା, ଭଉଣୀ, ଗୁରୁଜନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 58 ନମ୍ବର ୱାର୍ଡବାସୀ ତଥା ଓଡ଼ିଶାବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାମ୍ବାଦିକ ବନ୍ଧୁ ଆମର ନଜର, ସମସ୍ତଙ୍କୁ ମଧ୍ୟ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଖୁସି ଲାଗେ ଆଜ୍ଞା, ଦୁର୍ଗା ପୂଜା ଆସିଲେ। କଟକ ସହରର ଗୋଟେ ଭାଇଚାରା ସହର ବୋଲି ସମସ୍ତେ ଜାଣନ୍ତି। ତ ଆମକୁ ମଧ୍ୟ ଏତେ ଖୁସି ଲାଗେ, କଟକରେ ସଦା ସର୍ବଦା ଭାଇଚାରା ଆମେ ବଜାୟ ରଖିଛୁ। ଆମର ପିତୃପୁରୁଷମାନେ ବଜାୟ ରଖିଥିଲେ, ଆମେ ମଧ୍ୟ ବଜାୟ ରଖିବୁ। ଆନନ୍ଦର କଥା ହେଉଛି ଏଇଆ, ଦୁର୍ଗା ପୂଜା ଆସିଲେ ଆମେ ସମସ୍ତେ ନୂଆ ପିନ୍ଧୁ। ଗୋଟେ ପର୍ବ ଥାଏ, ରଜଯାତ୍ରା ନୂଆ ପିନ୍ଧନ୍ତି, ଗୋଟେ ପର୍ବ ଥାଏ, ଅଲଗାକୁ ନୂଆ ପିନ୍ଧନ୍ତି, କିନ୍ତୁ ଆମର ଏଇ ଦଶହରାରେ ସମସ୍ତେ ଆଜ୍ଞା ନୂଆ ପିନ୍ଧନ୍ତି କଟକ ସହରରେ। ଗୋଟେ ପରମ୍ପରା ଆମର, ଆମେ ଗର୍ବିତ। ରୌପ୍ୟ ନଗରୀ ବୋଲି ପରିଚିତ, ସର୍ବଭାରତୀୟ ସ୍ତରରେ ମାନ୍ୟତା ପାଇଛି ଆମ କଟକ ସହର। ତ ଏବେ ରିସେଣ୍ଟଲି 3 ବର୍ଷ କରୋନା ଗତି କରିଯାଇଛି। କରୋନାରେ ସମସ୍ତେ ଭାଙ୍ଗି ପଡ଼ିଥିଲେ ଏବଂ ମନୋବଳ ଲୋକଙ୍କର ମଧ୍ୟ ଭାଙ୍ଗି ପଡ଼ିଥିଲା। ଯାହା ହଉ, ମା ସମସ୍ତ ସଙ୍କଟକୁ କୁଆଡ଼େ ନେଇଗଲେ, ପବନରେ ଉଡ଼େଇ ଦେଲା ଭଳିଆ। କରୋନା ଆଉ ନାହିଁ, ଏଇଟା ଆମକୁ ଲାଗୁଛି ସତିକି ଆମର 3 ବର୍ଷ ପୂର୍ବର ସେଇ ଖୁସିବାସି ପୁଣି ଆମ ପାଖକୁ ରିଟର୍ଣ୍ଣ ପଳେଇ ଯାଇଛି। ତ ବର୍ତ୍ତମାନ ଆମେ ଆନନ୍ଦ ଉଲ୍ଲାସର ସହିତ ଦଶହରା ପାଳନ କରିବା ସହିତ ମୋର କିଛି ବନ୍ଧୁମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ଦୟାକରି ଆଲକୋହଲରୁ ଦୂରେଇ ରୁହନ୍ତୁ। ଏବଂ ଆଉ ଗୋଟେ କଥା, ଏବେ ରିସେଣ୍ଟଲି ବୈଠକ ହୋଇଥିଲା ତ ଧାକୁଲେଇ ମଣ୍ଡପରେ ଆମର ଶାନ୍ତି କମିଟିର ସଭାପତି, ସେକ୍ରେଟାରୀ ଏବଂ ଡିସିପି, ଏସିପି, ଆଇଆଇସି ମହୋଦୟ, ସଦରର ଆଇଆଇସି ମହୋଦୟ ସମସ୍ତେ ଉପସ୍ଥିତ ଥିଲେ। ପୂଜା କମିଟିର ସମସ୍ତ ସଦସ୍ୟ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଉପସ୍ଥିତ ଥିଲେ। ତ ସେଠି ଆମର ଆଲୋଚନା ହୋଇଥିଲା ଯେ ଚାରିଗୋଟି ୱାର୍ଡର ପରିମଳ ଉପରେ, ରାସ୍ତାଘାଟ ଉପରେ, ଡ୍ରେନେଜ ଉପରେ, ଜଳ ନିଷ୍କାସନ ଉପରେ, ଆଲୋକୀକରଣ ଉପରେ, ଏସବୁ।